ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ ଆପଣମାନଙ୍କୁ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ତ ଚାଲନ୍ତୁ, ଆଜି ମାଛ ଧରିବା ପାଇଁ ଯିବା। ଦେଖନ୍ତୁ, ଆଜିର ମୌସମ ବର୍ଷା ହେଇଛି, ତ ତେଣୁ ଆଜି ଟିକିଏ ମାଛ ଧରିବା ପାଇଁ ଯିବା। ଆଉ ଧରିବା, ଦେଖିବା ପାଇବା କି ନାହିଁ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ବର୍ତ୍ତମାନ ମାଛ ଧରିବା ପାଇଁ ଯାଉଛୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗାଡ଼ି ବି ଫାଇନାଲି ଦେଖନ୍ତୁ, ଆମେ ନଈକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ, ପାଣି ପୁରା ଭରିକି ରହିଛି, ତ ପାଣି ବର୍ତ୍ତମାନ ଆସୁଛି ଏପଟେ। ଦେଖନ୍ତୁ, ପୁରା ପାଣି ଅଛି। ଆଉ ଆମେ ସେଇପଟେ ଯିବା ବର୍ତ୍ତମାନ ଧରିବା ପାଇଁ। ଦେଖନ୍ତୁ, ସେଇପଟେ ଅଳ୍ପ ପାଣି ଅଛି। ଆଉ ଉପରେ ଦେଖାଇ ଦେଉଛି, ଉପର ସାଇଡ଼୍ରେ କେତେ ପାଣି ଅଛି। ଦେଖନ୍ତୁ, ଏପଟେ ପୁରା ପାଣି ଭରି ହେଇକି ରହିଛି। ଦେଖନ୍ତୁ, ପୁରା ଲାଲି ହେଇଯାଇଛି ପାଣି ଗୁଡ଼ା, କାହିଁକିନା ଗତକାଲି ଟିକେ ବର୍ଷା ହେଲା ଆମ ପଟେ, ତେଣୁ ବର୍ତ୍ତମାନ ନଈରେ ପୁରା ପାଣି ଆସୁଛି। ଏଠି ଆମେ ଗାଧାଉ, ଦେଖନ୍ତୁ ଏଠି। ତାହେଲେ ଚାଲନ୍ତୁ, ବେଶୀ ଡେରି ନ କରିକି ମାଛ ଧରିବା ଆରମ୍ଭ କରିବା, ଶୀଘ୍ର ଶୀଘ୍ର ଓହ୍ଲାଇ ପଡ଼ିବା। ଆଉ ସେପଟେ ଦେଖନ୍ତୁ ଆପଣମାନେ ପାଣିଗୁଡ଼ା, ଦେଖନ୍ତୁ କେତେ ଭଲ ତଳେ ପଡ଼ୁଛି, ବହୁତ ସୁନ୍ଦର ନଜାରା। ଆଉ ଉପରେ ପୋଲ ଅଛି, ଆଉ ପାଣିଗୁଡ଼ା ଦେଖନ୍ତୁ ପୁରା ଲାଲି ପାଣି ଆସୁଛି। ଏଇଠି ବର୍ତ୍ତମାନ ଆମେ ଧରିବୁ।
ପ୍ରଥମ ବହିନୀ ମାଛ ପଡ଼ି ଯାଇଛି, ଆଉ ଦେଖିବା ଗୋଟେ ଅଛନ୍ତି କି ନାହିଁ। ଭିଡ଼ିଓଟି ବର୍ତ୍ତମାନ ବହୁତ ଲଙ୍ଗ ହୋଇଗଲାଣି, ତେଣୁ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ଦେଖନ୍ତୁ ଏତିକି ମାଛ ଆଜି ଆମେ ଧରିଛୁ।